ଆମ ସମସ୍ତ ବୈଷୟିକ ନେତା ଆମମାନେ ଅଛନ୍ତି ସାରା ଓଡ଼ିଶାର ସମସ୍ତଙ୍କ ପ୍ରତି ପରାମର୍ଶ ନେଇ ସବୁ କଂଗ୍ରେସମାନଙ୍କୁ ସାଙ୍ଗରେ ନେଇ ଆମେ ସମସ୍ତେ ଏକ ହେଇକରି ଆମେ 24 ନିର୍ବାଚନ ପାଇଁ ଆମର ଆକ୍ସନ୍ ପ୍ଲାନ୍ କରିକି ବିଜେଡି ବିଜେପି ସହିତ ଆମେ ଲଢ଼ିବା। ଏଇଟା ଗୋଟେ ପ୍ରକାର ପରୀକ୍ଷା ହବ, ସେମିଫାଇନାଲ ହେଇପାରେ 24 ମେ ସେମିଫାଇନାଲ ଫାଇନାଲ ଓଡ଼ିଶାବାସୀ ଯାହାକେ ଆଶୀର୍ବାଦ ଦେବେ ଇଏ କରିବ। 22 ବର୍ଷ ହେଇଗଲା ନବୀନ ପଟ୍ଟନାୟକଙ୍କୁ ଦେଖି ସାରିଲେଣି ଲୋକେ ବିଜେଡି ଏବଂ ବିଜେପିକୁ। 9 ବର୍ଷ ପର୍ଯ୍ୟନ୍ତ ସେମାନେ ଶାସନ କାଳରେ ରହିସାରିଲେଣି ଦୁଇ ଜଣ ମିଶିକରି, ଏବଂ ବର୍ତ୍ତମାନ 9 ବର୍ଷ ରହିଲା ପରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ବାବୁ, 22 ବର୍ଷ ପରେ ବର୍ତ୍ତମାନ ଓଡ଼ିଶାର କ'ଣ ଅବସ୍ଥା, ଓଡ଼ିଶାର ମାନେ ଇନଫ୍ରାଷ୍ଟ୍ରକ୍ଚର ଆଜି ପର୍ଯ୍ୟନ୍ତ 22 ବର୍ଷରେ ହେଇପାରିଲା ନାହିଁ। ଖାଲି ବଡ଼ ବଡ଼ କଥା କହିକି କ୍ଷମତାରେ ରହିଗଲେ ହୁଏ ନାହିଁ, ଏମାନଙ୍କର ଭାଗ୍ୟରେ ଲୋକଙ୍କର ସେବା କରିବାର ପାଇଁ ନାହିଁ, ଏମାନଙ୍କର ଭାଗ୍ୟରେ କେବଳ ଶାସନ କରିବାର ଯୋଗ ଅଛି। ତେଣୁକରି ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଜନସାଧାରଣଙ୍କର ସମସ୍ତେ କେମିତି ଖୁସିରେ ରହିବେ, ଓଡ଼ିଶାବାସୀଙ୍କର ମୁହଁରେ କେମିତି ହସ ଫୁଟିବ, ସେଥିପାଇଁ ଆମେ ଯେଉଁ ପ୍ଲାନ୍ କରିଛୁ ସେ ପ୍ଲାନ୍ ପାଇଁ ଆମେ ସମସ୍ତେ ପ୍ରସ୍ତୁତ। 2024 ନିର୍ବାଚନରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ନେଇକି ଆମେ ଆଗରେ ଲଢ଼େଇ କରିବୁ ବିଜେଡି ଏବଂ ବିଜେପି। ବାଇ ଇଲେକ୍ସନ୍ ଚାଲିଛି ଆଗରୁ, ମୁଁ ତ ଆଗରୁ ଅଛି, ମୁଁ ତ ଆଜି ଜାଣିଲି ନା ସଭାପତି ମୋତେ ଆଜି ସୋନିଆ ଶ୍ରୀମତୀ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ କଲେ ଓଡ଼ିଶାର ସଭାପତି ଭାବରେ ମୁଁ ଚିରଋଣୀ କୃତଜ୍ଞ ଥ୍ୟାଙ୍କଫୁଲ ମାନେ କଂଗ୍ରେସ ପାର୍ଟି ଆମ ପ୍ରେସିଡେଣ୍ଟକୁ। କିନ୍ତୁ ଆଜି ଏଇଟା ବାଇ ଇଲେକ୍ସନ୍ କେମିତି ଆମେ ଜିତିବୁ ସେଥିପାଇଁ କହୁଛୁ, ଏବଂ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ କରିଯାଇଛି। ସେ ଜ୍ଞାନ କି ସପିଙ୍ଗ କେ ଲିଏ ଆଇଏ ଶ୍ରୀ ଶଙ୍କର ଜୁଏଲର୍ସ, କ୍ୟୁକି ହମ୍ ଗ୍ରାହକ ନହିଁ ରିଶ୍ତେ ବନାତେ ହୈଁ। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सर्वहाल रोड नियर मनमोहन एमी स्कूल और स्टेशन चौक झाड़सुगड़ा।